ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ନିଜ କ୍ୟାରିୟର ପ୍ରତି ସେ ବହୁତ ସତର୍କ ରୁହନ୍ତି। ଯେମିତିକି ଗୋଟେ କ୍ରିକେଟର ନିଜ କ୍ୟାରିୟରକୁ ବହୁତ ଦେଖେ, କୋହଲି ଆଜି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଭାବେ ଗଣା ଯାଆନ୍ତି। କୋହଲିଙ୍କର ଆଜିର ଦିନ ସବୁଠୁ ଶ୍ରେଷ୍ଠ ଦିନ, କାହିଁକି ନା 2008 ମସିହାରେ ସେ ପ୍ରଥମ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। 18 ଅଗଷ୍ଟ 2008 କୋହଲି ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାରିୟରର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ସହ ଖେଳିଥିଲେ। କୋହଲି ଖେଳିବାର ଆଜକୁ ପ୍ରାୟ 13 ବର୍ଷ ହୋଇଗଲାଣି। ଏହି 13 ବର୍ଷରେ ଦିନିକିଆ ମ୍ୟାଚ୍ରେ 43-100 ଏବଂ ଟେଷ୍ଟ ମ୍ୟାଚ୍ରେ 27-100 ନିଜ ନାଁରେ ରେକର୍ଡ କରିଛନ୍ତି। କୋହଲି ଏପର୍ଯ୍ୟନ୍ତ 254 ଦିନିକିଆ ମ୍ୟାଚ୍ ଖେଳି 69.07 ଆସନରେ 12,169 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 183। ଦିନିକିଆ ମ୍ୟାଚ୍ରେ କୋହଲି ଦୁନିଆର ବହୁତ ଅଧିକ ସେଞ୍ଚୁରି କରିଥିବା ବେଳେ ତେନ୍ଦୁଲକରଙ୍କ ପର ନମ୍ବରରେ କୋହଲି ଆସୁଛନ୍ତି। ଟେଷ୍ଟ ମ୍ୟାଚ୍ରେ କୋହଲି 94 ମ୍ୟାଚ୍ ଖେଳି 7,609 ରନ୍ କରି ଆସନ 51 ପହଞ୍ଚିଛନ୍ତି। କୋହଲିଙ୍କର ଟେଷ୍ଟ ମ୍ୟାଚ୍ରେ ଟପ୍ ସ୍କୋର 254, ହେଲେ କିଛି ଲାଷ୍ଟ ଟେଷ୍ଟ ମ୍ୟାଚ୍ରେ ରନ୍ କରିପାରିନାହାନ୍ତି। ଶ୍ରୀଲଙ୍କା ସହିତ ଫାଷ୍ଟ ମ୍ୟାଚ୍ରେ କୋହଲି 22 ଖେଳି 12 ରନ୍ କରିଥିଲେ ଏବଂ ଶ୍ରୀଲଙ୍କାର ବୋଲର କୁଲକେଶରାଙ୍କ ବୋଲିଂରେ ଆଉଟ୍ ହୋଇଥିଲେ। ତାପରେ କୋହଲି ପ୍ରଥମ ସେଞ୍ଚୁରି କରିବା ପାଇଁ 14 ମ୍ୟାଚ୍ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରଥମ ସେଞ୍ଚୁରି କରିବା ପାଇଁ ତାଙ୍କୁ 14 ମ୍ୟାଚ୍ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ପ୍ରଥମ ଶତକ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ। 2009 କୋଲକାତାରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଶତକ କରିଥିଲେ। ଆଜି ବି ବିରାଟ କୋହଲି ଦମଦାର ବ୍ୟାଟ୍ସମ୍ୟାନ୍ ଭାବେ ଗଣା ହେଉଛନ୍ତି। ଆଉ ଏ ବିରାଟ କୋହଲିଙ୍କର ବ୍ୟାଟିଂରେ ବିଶ୍ୱର ସମସ୍ତେ ପ୍ରଶଂସା କରୁଛନ୍ତି।